ଅଚକରେ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଓ ଆଶୀର୍ବାଦ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ସ୍ଥିତ ପାଣିଟାଙ୍କି ପଡ଼ିଆରେ ବିଜେଡି ପକ୍ଷରୁ ଏକ ସମ୍ବର୍ଦ୍ଧନା ଓ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଦାସ ବିଜେଡିର ଜଣେ ଟାଣୁଆ ନେତା। 2014 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଆସନ ଅଳଙ୍କୃତ କରି ଆଞ୍ଚଳିକ ଉନ୍ନତି କରିବାରେ ବେଶ୍ ସକ୍ଷମ ହୋଇଥିଲେ। ଜିଲ୍ଲାର ସାଂସଦ ପ୍ରାର୍ଥିନୀଙ୍କ ବିଜୟ କାମନା କରିବା ସହିତ ଧାମନଗର ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ବିଜୟ ପାଇଁ ନିର୍ବାଚନ ମଣ୍ଡଳୀରେ ଡେରା ପକାଇ ସାରିଛନ୍ତି ଶ୍ରୀ ଦାସ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ବିରୋଧୀ ନେତାମାନେ ବିଭିନ୍ନ ପ୍ରକାରରେ ତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ଚାଲିଛନ୍ତି, ଯାହାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ସମ୍ବର୍ଦ୍ଧନା ଓ ଆଶୀର୍ବାଦ ସଭାରେ 2000ରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ହୋଇ ଶ୍ରୀ ଦାସଙ୍କୁ ସ୍ୱାଗତ କରିବା ସହିତ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କୁ ଆଶୀର୍ବାଦ କରିଥିଲେ। ଏହି ଅବସରରେ ପୂର୍ବତନ ଉପାଧ୍ୟକ୍ଷ ମାନସ ପାଠୀଙ୍କ ନେତୃତ୍ୱରେ ଗୁଆମାଳ ପଞ୍ଚାୟତର ସୁପରିଚିତ ଅନ୍ନପୂର୍ଣ୍ଣା ପରିଡ଼ା ବିଜେଡିରେ ସାମିଲ ହୋଇଛନ୍ତି। ଅତିଥିମାନେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ ଜିଲ୍ଲା ଉପନେତ୍ରୀ ଭାବେ ନିଯୁକ୍ତ କରାଯାଇଛି, ଯାହାକୁ ନେଇ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଲାଗି ସେ ସଂକଳ୍ପବଦ୍ଧ ବୋଲି କହିବା ସହ ରାଜ୍ୟ ସଭାପତି ଡକ୍ଟର ବ୍ୟାମକେଶ ରାୟଙ୍କ ସମେତ ସଭାରେ ଉପସ୍ଥିତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପ୍ରାରମ୍ଭରେ ଦୋଳସାହି ଗେଟ୍ ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରାର୍ଥୀଙ୍କୁ ପାଛୋଟି ନିଆଯାଇଥିଲା। ରାଜୁ ଦାସର ରାଜନୈତିକ ପ୍ରାଣକେନ୍ଦ୍ର ହେଉଛି ଅଚକ ପଞ୍ଚାୟତ। ସେ ଯେତେବେଳେ ପ୍ରଥମେ ରାଜନୀତିକୁ ଆସିଲେ, ସେତେବେଳେ ଅଚକ ପଞ୍ଚାୟତ ତାଙ୍କର ରାଜନୈତିକ ଅଫିସ ଥିଲା ଏବଂ ରାଜନୈତିକ ଚାରଣ ଭୂଇଁ ଥିଲା। ଆଜି ପର୍ଯ୍ୟନ୍ତ ବି ଜନମାନସରେ ଏ ଅଚକ ପଞ୍ଚାୟତର ଜନମାନସରେ ରାଜୁ ଦାସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ସମ୍ବର୍ଦ୍ଧନାର ଆପଣ ଦେଖୁଥିବେ, ପାଖାପାଖି 1500 2000 ଲୋକ ଉପସ୍ଥିତ ଥିଲେ। ତାଙ୍କର ପ୍ରିୟ ରାଜକୁ ସେମାନେ ପାଇକି ଏବଂ ଅତ୍ୟନ୍ତ ଖୁସି। ଯାଉ ବିଜୁ ଜନତା ଦଳ ପରିବାରରେ ଏକ ନୂତନ ଉଦ୍ଦୀପନା ଏବଂ ଶିହରଣ ଖେଳି ଯାଇଛି ରାଜୁ ଦାସ ଆସିବା ଫଳରେ। ତେଣୁ ନିଶ୍ଚିତ ଭାବରେ ଇଏ ପଞ୍ଚାୟତରେ ରାଜୁ ଦାସ ମାଧ୍ୟମରେ ବିଜୁ ଜନତା ଦଳର ହାତମୁଠା ଟାଣ ହେବ ଏବଂ ନିଶ୍ଚିତ ଭାବରେ ଇଏ ପଞ୍ଚାୟତ ବିଜୁ ଜନତା ଦଳକୁ ସର୍ବାଧିକ ଲିଡ୍ ଦେବ। ବିରୋଧୀ ଏଠି କିଛି କରିନାହାନ୍ତି। 5 ବର୍ଷ ଆମର ଯେ ବିଧାୟକ ରହିଲେ, ଅଚକ ପଞ୍ଚାୟତ ପାଇଁ କିଛି କାର୍ଯ୍ୟ କରିନାହାନ୍ତି। ସେମାନେ ଯେଉଁ ମିଥ୍ୟା ଅପବାଦ ଏବଂ କୁତ୍ସାରଟନା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, କିଛି କାର୍ଯ୍ୟ କରନ୍ତୁ। ଯେଉଁ ବିଧାୟକ ଥିଲେ, ତାଙ୍କ ଅମଳରେ କିଛି କାର୍ଯ୍ୟ ହେଇନି। କିଛି କାର୍ଯ୍ୟ ନ କଲେ, ବାହାସ୍ଫୋଟ ମାରିଲେ ଲୋକ କେବେ ତାଙ୍କୁ ଗ୍ରହଣ କରିବେ ନାହିଁ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।